ଯେଉଁମାନେ ଗପ ପଢୁଛନ୍ତି ତମେ ଦେଖିଥିବ ରେଡିଓରେ ଶୁଣିଥିବ କି ଓନ୍ଲି ଅଡିଓରେ ଶୁଣିଥିବ, ବହୁତ ସାରା ଅଡିଓ ବୁକ୍ ଅଛେ ଯୋଉଥିରେ ଗପ ଶୁଣାଉଥିବ ଖାଲି ଅଡିଓରେ ଶୁଣୁଥିବ, ତାଙ୍କ କଥା କେତେ କ୍ଲିଅର ଥିବ ଆଉ ସେ ଯାହା ଯାହା କହୁଥିବ ମୁଁ ଫିଲ୍ ହଉଥିବ, ତମେ ଯାହା ଯାହା କହିଲ ଅଡିଏନ୍ସ କୁ ସେଗୁଡ଼ା ଫିଲ୍ ହବ। ତ ଇଏ କେମିତି ହବ, ଯେତେବେଳେ ତମେ ପଢୁଛ ସେତେବେଳେ ବହୁତ ଥର ପଢିକି ପ୍ରାକ୍ଟିସ କରିବାକୁ ପଡିବ, ଗୋଟେ ଗୋଟେ ଗପ 20 ଥର 25 ଥର ପଢିବାକୁ ପଡିବ, ପଢିଲେ ଧୀରେ ଧୀରେ ଆମେ ମଡୁଲେସନ ଜାଣିପାରିବା ଧୀରେ ଧୀରେ, ଆଉ ଧୀରେ ଧୀରେ ଆମେ ଶୀଘ୍ର ବୁଝିପାରିବା। ମୁଁ 20 ଥର ପଢି ଗୋଟେ ଗପ ଭଲସେ କହିପାରିଲି, ଫେର ଆଉ ଗୋଟେ ପଢିବି ଗପ ମୁଁ 18 ଥର ପଢିକି କହିପାରିବି, ଫେର ଆଉ ଗୋଟେ ପଢିଲାକୁ ମୁଁ 15 ଥର ପଢିକି ସେ ଗପକୁ କ୍ଲିଅର ସେ କହିପାରୁଛି। ତ ଇଏ ପ୍ରାକ୍ଟିସ ହେଲେ ଯାଇକି ହବ। ଆଚ୍ଛା ଏବେ ସେ ଗପ ସର୍ଟରେ କେମିତି କହିବ, ଗପର ନାଁ କଣ ଲେଖିଛନ୍ତି ସର୍ଟରେ କେମିତି କହିବ? ଗପର ନାଁ କୁସୁମର କଳି, ଲେଖକ ପ୍ରଶାନ୍ତ ନନ୍ଦ। କୁସୁମ ବୋଲି ଗୋଟେ ଝିଅଟେ ଯାହାର କି ପୁରା ଜୀବନ ତା ପରିବାର, ତା ମା ଭାଇ, ତା ମା ଏବଂ 3 ଭଉଣୀ ପାଇଁ ସେ ଉତ୍ସର୍ଗ କରିଦେଇଛି ପୁରା ଷ୍ଟୋରି ଟାଇମ, ଆଉ ଶେଷକୁ ସେ ପାଗଳି ବି ହେଇଯାଇଛି। ତାର ଏତିକି ବହୁତ ସର୍ଟ। ଆଚ୍ଛା ଆଉ କିଏ କହିପାରିବେ, ଯିଏ ଯିଏ ଶୁଣିଲେ କିଏ କହିପାରିବେ? ସନ୍ଧ୍ୟା କୁହ, ଯେତିକି ସମୟ ଶୁଣିଲ କଣ ବୁଝିଲ ଏ ଷ୍ଟୋରିରୁ, କଣ ମନେ ରହିଲା କୁହ। ସେ ଯୋଉ କୁସୁମା ଯିଏ ଥିଲା, ସେ ଗୋଟେ ଗାଁରୁ ଆସିଲେ, ମାନେ ଗାଉଁଲି ଝିଅଟା, ସେ ବହୁତ ଗରିବ ତାଙ୍କର ଥିଲେ, ମାନେ ସେ ଛୁଆବେଳୁ ଡ୍ୟାନ୍ସ କରୁଥିଲା, ତା ବାପା ଛୋଟବେଳେ ତ ମାନେ ଡ୍ୟାନ୍ସ କରୁଥିଲା ଠିକ ଅଛି, ଯେତେବେଳେ ବଡ ହେଲା ତା ବାପା ତାକୁ ଡ୍ୟାନ୍ସ କରିବାକୁ ଛାଡ଼ିଲେନି। ସର୍ଟରେ କୁହ, ଯେତିକି ବୁଝିଲ ଷ୍ଟୋରିଟା ସର୍ଟରେ। ଯେ କୁସୁମା ତାର ସମସ୍ତଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲା, ବାକି ସବୁ ପରେ ବି ଲାଷ୍ଟରେ ସେ ପାଗଳି ହେଇଯାଇଥିଲା। ଆଚ୍ଛା ଆମେ ଗପ କଣ ପାଇଁ କହୁଛନ୍ତି, ସମସ୍ତେ ଗପ କାହିଁକି କହୁଛନ୍ତି, କଣ ପାଇଁ କହିଲ, କଣ ପାଇଁ ରିଜନ, ଆକ୍ଟର କୁ କଣ ପାଇଁ ଗପ ପଢିବା ଦରକାର, ନାଟକ ପଢିବା ଦରକାର, କଣ ପାଇଁ? ସାର୍ ଗପ ପଢିଲେ ତ ସନ୍ଧ୍ୟା କୁହ, ସେତେକି ଆମେ ସେ ଅଧିକ ଷ୍ଟୋରି ବିଷୟରେ ଜାଣିପାରିବା, କ୍ୟାରେକ୍ଟର ବିଷୟରେ ଜାଣିପାରିବା, ଆଉ ବହୁତ କିଛି ମନେ ବି ରଖିପାରିବା। ତମେ ଯେତେବେଳେ ଗପ ପଢୁଛ, ଯେତେବେଳେ ଆଜି ଆଗରୁ କେବେ ଗପ ପଢିଛ ବା ଏବେ ଗପ ପଢିଛ, ଗପ ପଢିଲା ବେଳେ ଗୋଟେ ଇମାଜିନାରି ୱାର୍ଲ୍ଡ କୁ ଯାଉଛ କି ନାହିଁ, ତାହେଲେ ପଢିଲା କୁ ସେଇ ୱାର୍ଲ୍ଡ କୁ ଟ୍ରାନ୍ସଫର ହେଇଯାଉଛି, ମୋ ନର୍ମାଲ ୱାର୍ଲ୍ଡ ରୁ ମୁଁ ସେ ୱାର୍ଲ୍ଡ କୁ ଟ୍ରାନ୍ସଫର ହଉଛି। ତା ସହିତ ମୁଁ ଯଦି ଭଲସେ ପଢୁଛି ସିଏ ମୋର ଭଲସେ ରହିବ, ମନେ ରହିବ, ମୁଁ ବାରମ୍ବାର ବହୁତ ଥର ପଢିଲେ ସେ ସବୁ ଜିନିଷ ମୋର ମନେ ରହିଯିବ। ବାକି ଆମେ ଯେତେବେଳେ ସିନେମା ସିରିଏଲ, ମୁଁ ଯେମିତି ଆଗରୁ କହିଲି ସିନେମା ସିରିଏଲ କୋଉଠି କାମ କରିବା, ସେତେବେଳେ କଣ କାମ, କଣ ଅଭିନେତା ମାନଙ୍କର କାମ କଣ, ଗୋଟେ କାହାଣୀ କି ଅଡିଏନ୍ସକୁ କହୁଛନ୍ତି ଅଭିନୟ ମାଧ୍ୟମରେ, ବଡି ଲାଙ୍ଗୁଏଜ ୟୁଜ କରିକି କହୁଛନ୍ତି, ଏଇ ତ କାମ। ତ ଇଏ ତ ପର କଥା, ବଟ ଆମେ ନର୍ମାଲ ଷ୍ଟୋରି, ଛୋଟ ଛୋଟ ଷ୍ଟୋରି ଆମେ କହିପାରୁଛନ୍ତି ତ, ମୁଁ କହିଲାକୁ ଜଣେ ଆଖି ବୁଝିକି ଫିଲ୍ କରିପାରୁଛୁ ତ, ଯେମିତି ଆମେ ରେଡିଓରେ ଷ୍ଟୋରି ଶୁଣିଛନ୍ତି ବା ବହୁତ ସାରା ଆପ୍ଲିକେସନ ଅଛି, ଆମେ ଅଡିଓରେ ଶୁଣିପାରିବା ବହୁତ ସାରା ଗପ ଶୁଣିପାରିବା, ସେ ଗପ ସିଏ ଯିଏ କହୁଥିବେ ଏମିତି କହୁଥିବେ, ଆମେ ଆଖି ବୁଝିକି ବି ଶୁଣିବା, ଆମକୁ ଫିଲ୍ ହବ, ସେ ଯାହା ଯାହା କହୁଛନ୍ତି ଆମକୁ ଫିଲ୍ ହବ। ସେଠି ଗୋଟେ ସିନ୍ ଯଦି ହବ, କିଏ ଦୌଡ଼ିକି ଯାଉଛି, କିଏ କାନ୍ଦୁଛି, କିଏ କାହାକୁ ମାରୁଛି, ଆମକୁ ଫିଲ୍ ହବ ହଁ ତାକୁ ମାରୁଛି, କଣ ପାଇଁ ନା କୋଉଠି ପଜ୍ ଦିଆ ହବ, କୋଉଠି ଜୋରରେ କହିବେ, ସବୁ ଜିନିଷ ସେ ବୁଝିକି ଭଲସେ କହିଛନ୍ତି, କୋଉ କ୍ୟାରେକ୍ଟର କେମିତି କଥାବାର୍ତ୍ତା କରିବ ଭଲସେ ବୁଝିଛନ୍ତି। ଆଉ ଇଏ ଥରକରେ ପଢିକି ବୁଝା ହେଇନି, ବାରମ୍ବାର ପଢିଲେ ହେଇପାରିବ ଏସବୁ କଥା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୋଟେ। ତ ସେଇଥିପାଇଁ ଆକ୍ଟର ମାନଙ୍କୁ ବହୁତ ସାରା ଗପ ପଢିବା ଦରକାର, ନାଟକ ପଢିବା ଦରକାର, ମ୍ୟାଗାଜିନ୍ ପଢିବା ଦରକାର, କବିତା ପଢିବା ଦରକାର। ଧୀରେ ଧୀରେ ଆମେ ପଢିଲେ ଧୀରେ ଧୀରେ ଆମ ଭିତରେ ଚେଞ୍ଜେସ୍ ହବ, ଆମ କଥାବାର୍ତ୍ତା ଚେଞ୍ଜ ହବ, ଧୀରେ ଧୀରେ ଆମେ ମନେ ରଖିବା, ଧୀରେ ଧୀରେ ଆହୁରି ଡିପ୍ଲି ମନେ ରଖିପାରିବା ଆହୁରି। ଆଚ୍ଛା ଆଉ କିଏ ମନେ ରଖିଲେ କୁହନ୍ତୁ, ଶ୍ରୁତି ମନେ ରହିଲା କଣ କୁହ, ସର୍ଟରେ କହିବ ଷ୍ଟୋରି। କୁସୁମ ପରି ଗୋଟେ ଝିଅଟିଏ ଥିଲା, ଯାହାର ବୟସ ହଉଛି 14 ବର୍ଷ। ସେ ବହୁତ ତାଙ୍କ ଗାଁରେ ବହୁତ ସୁନ୍ଦର ଥିଲା ସେ ଝିଅଟା, ତ ତାକୁ ଦେଖିକି ସମସ୍ତେ ବହୁତ ମାନେ ଦେଖିକି ବହୁତ କହିଲେ କି ସୁନ୍ଦର। ତ ସିଏ ତା ଜୀବନଟା ପୁରା ଗୋଟେ ତା ପରିବାର ଉପରେ ହିଁ ବିତେଇ ଦେଇଥିଲା, ତା ଫ୍ୟାମିଲି ଉପରେ ହିଁ ପୁରା ଚଲେଇ ଦେଇଥିଲା ପୁରା ଜୀବନଟା, ତା ଭଉଣୀ ମାନେ କେମିତି ଭଲରେ ପଢିବେ, ଭଲରେ ରହିବେ,
ଆଉ କିନ୍ତୁ ଲାଷ୍ଟକୁ ଏମିତି ହଉଛି ତା ସହିତ କି ସିଏ ଗୋଟେ ଏତେ ବଡ ଭଲ ମାନେ ଆକ୍ଟ୍ରେସ ହେଇକି ବି ତା ଭଉଣୀ ତାକୁ ଲାଷ୍ଟକୁ ଧୋକା ଦେଇ ଦଉଛି, ତ ଏଇ ଜିନିଷ ତାକୁ ସହି ନ ପାରିକି ସିଏ ମାନେ ପାଗଳ ହେଇଯାଉଛି। ଲାଷ୍ଟକୁ ଏଇ ଜିନିଷଟା ଦେଖିକି ତା ଭଉଣୀ ବି ନିଜକୁ ଗୋଟେ ଗିଲ୍ଟି ଫିଲ୍ କରୁଛି କି ମୋ ଯୋଗୁଁ ମୋ ଭଉଣୀର ଆଜି ଏଇ ଅବସ୍ଥା, ମୁଁ ମୋ ସ୍ୱାର୍ଥ ଦେଖିବା ଯୋଗୁଁ ମୋ ଭଉଣୀର ଆଜି ସେ ପାଗଳି ହେଇଯାଇଛି। ଆଉ ସେ ଏତେ ଭଲ ଅଭିନେତ୍ରୀ ଥିଲା କିନ୍ତୁ ଏବେ ତାକୁ ଲୋକମାନେ ପାଗଳି ବୋଲି ତାକୁ ଡାକୁଛନ୍ତି ଏସବୁ ଜିନିଷ, ତ ତା ଭଉଣୀକି ସେତେବେଳେ କଷ୍ଟ ହେଇଛି କି ମୁଁ ଇଏ ମୋ ଯୋଗୁଁ ହିଁ ଆଜି ମୋ ଭଉଣୀର ଏତେ ବଡ଼ ଜିନିଷ ହେଲା, ମୋ ଭଉଣୀ ମୋ ପାଇଁ ଏତେ ସାରା ସାକ୍ରିଫାଇସ୍ କରି କରିକି ଆମକୁ ଆଜି ପର୍ଯ୍ୟନ୍ତ ମୋ ମାଆକୁ ମୋତେ ପଇସାରେ ଚଳେଇକି ପୋଷିକି ଯାହା ବି କରିକି ଆଣିଛି ଏତେ ବାଟ ପହଞ୍ଚେଇଲା, କିନ୍ତୁ ମୁଁ ଲାଷ୍ଟକୁ ତାକୁ ତା ସହିତ ଧୋକା କଲି, ତ ଏଇଟା ହିଁ ଷ୍ଟୋରି ଥିଲା। ଆଚ୍ଛା, ସିଏ ତ ଷ୍ଟୋରି କହିଲେ ତାଙ୍କୁ କହିଲେ, ବଟ୍ ସମସ୍ତଙ୍କୁ ଜଣ ଜଣ କ'ଣ ପାଇଁ କହୁଛି କି କ'ଣ ତମେ ଶୁଣିଲ କେତିକି ମନ ଅଛି କୁହ, କ'ଣ ପାଇଁ କହୁଛି ରିଜନ କ'ଣ? ସାର୍ ଆଲର୍ଟନେସ୍ ମାନେ ଆଲର୍ଟ ହେଇକି ଆମେ ଶୁଣୁଛୁ ନା ନାଇଁ, ଆଉ ମୁଁ କହିବା ପୂର୍ବରୁ ଆଗେ ମୋତେ ଶୁଣିବା, ମୁଁ ଶୁଣିପାରୁଛି ତ ସମସ୍ତେ କଥା କେତେ କ୍ଲିଅର ସେ ଶୁଣିପାରୁଛି, ମୋତେ ଶୁଣିବା ଦରକାର, ବହୁତ ସାରା ଜିନିଷ ଦେଖିବା ଦରକାର, ମୋ ଡାଇରେକ୍ଟର କ'ଣ କହୁଛନ୍ତି ମୁଁ ଆଗେ ଶୁଣିବି, ତାପରେ ଯାଇ କାମ କରିବି, ମୋ ହିସାବରେ ମୁଁ କାମ କରିବିନି, ମୋତେ ଶୁଣିବା ଆଗେ ଦରକାର, କ'ଣ କହୁଛନ୍ତି, ମୋତେ କ'ଣ କହିବାକୁ ପଡିବ, ମୋତେ କେତିକି କାମ କରିବି, ମୋର ସିନ୍ ଅଛି, କାହା ସହିତ ସିନ୍ ଅଛି, ମୁଁ ତାଙ୍କୁ କ'ଣ କହିବି, ମାର୍କ କେତେ, ମୁଁ ଭଲସେ ଶୁଣିଦେଇ ସବୁ କଥା ବୁଝିପାରିବି, ତାପରେ କରିବା ତା ପର କଥା, ମୁଁ ଆଲର୍ଟ ଆକ୍ଟିଂ ମାନେ ମୁଁ ଆଲର୍ଟ ହେଇକି ସବୁବେଳେ ଥିବି, ଆକ୍ଟିଭ ସବୁବେଳେ ଥିବି, ଫିଜିକାଲି ମେଣ୍ଟାଲି ସବୁବେଳେ ଆକ୍ଟିଭ ଥିବି। ହଁ, ନେକ୍ସଟ ଆଉ କିଏ କୁହ, ଜୀବନ କୁହ। ଆରେ ମୁଁ ସାର୍ ପଢି ନାହିଁ ସାର୍। ମୁଁ ତ ପଢିବା କଥା କହିଲି, ମୁଁ କହିଲି ସିଏ କଣ ଗପ କହିଲେ, ସେ ସେତିକି କେତିକି ମନେ ଅଛି କୁହ, ସିଏ ଯୋଉ ଗପ କହିଲେ ଏବେ ଶୁଣୁ, ସେତିକି ତ ଶୁଣୁଥିଲ ତମେ, କେତିକି ମନେ ଅଛି କୁହ। ଆରେ ଅଳ୍ପ ମନେ ଅଛି। ଅଳ୍ପ ମନେ ଅଛି ମାନେ ତମେ ଆଲର୍ଟ ନଥିଲ, ତମକୁ ବାରମ୍ବାର କହିଛି କ୍ଲାସରେ ଏକଲା ବସିବ, କଣ କୁହାହଉଛି ଶୁଣିବ, ଭିଡିଓ ଅଫ୍ କରିବନି, ବାରମ୍ବାର ବହୁତ ଆଗରୁ କୁହାହେଇଛି, ତ ଏଇଟା ଲାଷ୍ଟ ଟାଇମ, ଯେତେବେଳେ ଏବେଠାରୁ କ୍ଲାସ ହବ ଭିଡିଓ କିଏ କେତେବେଳେ ଅଫ୍ କରିବେନି। ମୁଁ ଯଦି ଅଲଗା କାହା ସହିତ କଥା ହଉଛି ତା ମାନେ ନୁହଁ ଯେ ଆଉ କିଏ ଶୁଣିବେନି, ଅଲଗା କାମ କାମ କରିବେ, ତ ସମସ୍ତେ ଆଲର୍ଟ ହେଇକି ସବୁବେଳେ ଶୁଣୁଥିବା ଦରକାର, ସେଥିରେ ବି ବହୁତ ସାରା କଥା ମତେ ଶିଖିବାର ଅଛି, ଯେମିତି ଗପ ସମସ୍ତେ ଏଠି ଯେତେ ଜଣ ଅଛନ୍ତି, 5 ଜଣ 6 ଜଣ ଅଛନ୍ତି, 6 ଜଣ 6ଟା ଗପ କହିଲେ, ତ ମୁଁ ଯଦି ଗୋଟେ ଗପ ଶୁଣିଛି, ଗୋଟେ ଗପ ପଢିଛି, ଆଉ 5 ଜଣଙ୍କ ଗପ ଶୁଣିଲି, ସେଥିରୁ ବି ମନେ ରଖିପାରିବି ନା, ସିଏ କେମିତି କହୁଛନ୍ତି, ମୁଁ କେମିତି କହିବି, ମୋ କଥାବାର୍ତ୍ତା ଶୈଳୀ କେମିତି, ତାଙ୍କ ଶୈଳୀ କେମିତି, ପରଫର୍ମିଂ ଆର୍ଟ ମତେ ବହୁତ ଜିନିଷ ଦେଖିବାକୁ ବି ପଡିବ, ମୁଁ ପରଫର୍ମ କରିବା ପୂର୍ବରୁ ବହୁତ ଜିନିଷ ଦେଖିବାକୁ ପଡିବ, କେତେ ଜଣ ଅଛନ୍ତି, ସିଏ କେମିତି କହୁଛି, ଇଏ କେମିତି କହୁଛି, ମତେ ଆଲର୍ଟ ରହିବାକୁ ପଡିବ, ମ୍ୟାଚ୍ୟୁର ହବା, ସେତେ ଶୀଘ୍ର ମ୍ୟାଚ୍ୟୁର ହବା ସେତେ ଭଲ। ଆଚ୍ଛା ସୁରେନ୍ଦ୍ର କୁହ, କେତିକି ମନେ ହେଲା, ସିଏ ଯୋଉ ଗପ କହିଲେ ଯେତିକି ଶୁଣିଲ କେତିକି ମନେ ହେଲା, ମନେ ଅଛି, ସର୍ଟରେ କୁହ, ସର୍ଟରେ କୁହ। ଗୋଟେ କୁସୁମ କୁସୁମ କଲି ପ୍ରଶାନ୍ତ ନନ୍ଦ, ଗୋଟେ ଗରିବ ଝିଅ ଗୋଟେ ବଡ ନାଚ ଗୀତ ଶିଖିକରି ତାହେଲେ। ଆଚ୍ଛା ତମେ ଭଏସର କରୁଛ, ଭଇସାର କରୁନ, ଭଇସାର କଲେ ତମ ପାଟି ଖୋଲନ୍ତା, ତମେ ଥିର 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 କହୁଛ, ଭଇସାର କରୁନ, ତମେ ଭଇସାର କଲେ ଖୋଲିବ, ଆକ୍ଟିଂଟା ସେମିତି ନୁହଁ କି ଗୋଟେ କ'ଣ ଅଛି ମେଡିସିନ ଦେଇଦେଲେ ଆମର ଆକ୍ଟିଂ ହେଇଯିବ, ସେମିତି ହବନି କେବେ, ଆମକୁ ନିଜକୁ ପ୍ରାକ୍ଟିସ କରିବାକୁ ପଡିବ, ଯାହା ଯାହା ଦିଆ ହଉଛି ଗୋଟା କରିବାକୁ ପଡିବ, ଖାଲି କ୍ଲାସ ଜଏନ କଲେ କିଛି ହବନି, ଆମେ କ୍ଲାସରେ ରହିଲେ କିଛି ହବନି। ସୂରିଆ କୁହ, ସୋନୁ ଯୋଉ ଗପ କହିଲେ ଏବେ, ଯୋଉ କାହାଣୀ କହିଲେ, କ'ଣ ତମର ମନେ ଅଛି, କେତିକି ମନେ ଅଛି କୁହ। ଆଜ୍ଞା ସାର, ସାର ଭଏସ୍ ମୋର କ୍ଲିୟର ଶୁଭୁ ଆସୁଛି ତ ସାର? ହଁ ଶୁଭୁଛି କୁହ। ଆଜ୍ଞା ସାର, କୁସୁମର କଳି ରାଇଟର ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ, ସର୍ଟରେ କୁହ, ଏତେ ଲଙ୍ଗ ସର୍ଟରେ କୁହ, ସିଏ ଯାହା କହିଲେ ସର୍ଟରେ କୁହ, ଖାଲି ରାଇଟର ଆଜ୍ଞା ସାର, ପ୍ରଶାନ୍ତ ନନ୍ଦ, ହଁ ସର୍ଟରେ କୁହ। ଆଜ୍ଞା ସାର, କୁସୁମ ଏକ ପୁରୀ ଗ୍ରାମର ଏକ ବ୍ରାହ୍ମଣ ଶାସନ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସର୍ଟରେ ଦେଖିବାକୁ ମାନେ ବହୁତ ଜାଣିପାରୁଛ ସୁନ୍ଦର। ତ, ସର୍ଟରେ ମୁଁ ଆଜ୍ଞା ସିନେମା ସର୍ଟ ଦେଖିବା ସାର, ପାଇଁ ଯାଇଛି, ମତେ ଆଜ୍ଞା ଯଦି କୁହାହେଲା ସିନେମାରେ କ'ଣ ହେଲା, ତ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବିନି, ମୁଁ ଷ୍ଟୋରିଟା ଯେତିକି ମୁଁ ବୁଝିଲି ଅଳ୍ପରେ ମୁଁ ତାକୁ କହିବି କେମିତି। ଆଜ୍ଞା
ତମେ ଗପ ପଢିଛ? ଆଜ୍ଞା ସାର୍, ଏ ଯୋଉ ଦିଆ ହେଇଥିଲା କୋଉ ଗପ ପଢିଥିଲ? ଆଜ୍ଞା ସାର୍, କୋଉ ଗପ ପଢିଥିଲ ତମେ? ସାର୍ ମୁଁ 4ଟା ଗପ ପଢିଛି, ପ୍ରାୟ ସବୁ ଗପ ପାଖାପାଖି ପଢିଦେଇଛି। ଆଚ୍ଛା ହଉ ଠିକ ଅଛି, ଏଇ ଗପଟା ସର୍ଟରେ କହିଲ, ପୁରା ଛୋଟ କରିକି କହିବ, କେମିତି କହିବ? ଆଜ୍ଞା ସାର୍, କୁସୁମର ବାପା ଚାଲିଗଲା ପରେ କୁସୁମ ଘର ପରିସ୍ଥିତି ଖରାପ ଥିବାରୁ କୁସୁମ ଏକ ଡ୍ରାମା ଥିଏଟର ପାର୍ଟିରେ ଡ୍ରାମା କରୁଥିଲେ, ଏବଂ ଡ୍ରାମା କରି ତାଙ୍କ ତିନି ଭଉଣୀଙ୍କୁ ଏବଂ ମାଙ୍କୁ ଘରକୁ ଚଳାଉଥିଲେ। ଡ୍ରାମା କରିବା ଭିତରେ ତାଙ୍କ ମାଙ୍କ ଦେହ ଖରାପ ହେଲା ଏବଂ ସିଏ ମେଡିକାଲରେ ଭର୍ତ୍ତି ହେଲେ। ମେଡିକାଲରେ ଭର୍ତ୍ତି ହେବା ସମୟରେ ଅନ୍ନପୂର୍ଣ୍ଣା ଥିଏଟର ଛାଡ଼ି ଦେଇଥିଲେ ଏବଂ ଆଚ୍ଛା, ଆମେ ଯଦି କହିପାରୁନୁ ତା ମାନେ ଆମେ ଆଲର୍ଟ ନାହାନ୍ତି, ଯେତେବେଳେ ଆଉ ଜଣେ କିଏ କହୁଛି ସେତେବେଳେ ମୁଁ ଅଲଗା କଣ କରୁଛି, ବୁଝିଲେ କି? ଏବେଠାରୁ ଯେତେବେଳେ କ୍ଲାସ୍ର ସମସ୍ତେ ରହିବେ, ସମସ୍ତେ ଆଲର୍ଟ ହେଇକି ଥିବେ, ମୋ ସହିତ ଯଦି କିଏ କଥା ହଉନାହାନ୍ତି ତାହେଲେ ମୁଁ ଅଲଗା କିଏ କହୁଛନ୍ତି ମୁଁ ତାଙ୍କ କଥା ବି ଶୁଣିବି। ତ ସବୁବେଳେ କ୍ଲାସ୍ରେ ଯୋଉ 2 ଆୱାର କ୍ଲାସ୍, ଆଲର୍ଟ ହେଇକି ଥିବ। ଆଜ୍ଞା ସାର୍। ଆଚ୍ଛା ଆଉ ସନ୍ଧ୍ୟା, ତମେ ତ ଗପ ପଢିନ, ଗପ ପଢିନ, ଜାଣିଲ କି ଗପ ପଢିବା ଦରକାର, ଗପ ଶୁଣିବା ଦରକାର, କେମିତି କରିବା ଦରକାର? ଗୋଟେ ଗପ ଯଦି ଦିଆ ହେଇଛି, ଗୋଟେ କାହାଣୀ ମତେ ପଢିବା ପାଇଁ ଦିଆ ହେଇଛି, ତାକୁ ମୁଁ 10-15 ଥର ପଢିଲେ ଯାଇକି ଭଲସେ ମନେ ରଖିପାରିବି ଆଉ ବଢିଆ ସେ କହିପାରିବି, ଜଣେ ଆଖି ବୁଜିକି ଶୁଣିକି ବି ଫିଲ୍ କରିପାରିବ ଗପଟା କଣ ଅଛି। ତ ଏବେ ତମେ ଯଦି କେବେ ଏଇ ଗପ ସିନା ପଢିନ ଯୋଉ ଗପ ଦିଆ ହେଇଛି, ବଟ କେବେ ତ ଗପ ପଢିଥିବ, କିଛି ଗୋଟେ କାହାଣୀ ତ ମାଇଣ୍ଡରେ ଥିବ, ଯଦି ମାଇଣ୍ଡ ଅଛି କୁହ। ଗପ କାହିଁକି ପଢିବା ଜାଣିପାରିଲ ତ? କଣ ଦରକାର ଗପ ପଢିବା ଜାଣିପାରିଲ? କୁହ ଆଗେ କୁହ, ତାପରେ କହିବ। ଫାର୍ଷ୍ଟ କଥା ଆମେ ବହୁତ କିଛି ଗପରୁ ଜାଣିପାରୁ, ବହୁତ କିଛି ମନେ ରଖିପାରୁ। ତାପରେ ତାପରେ ମାନେ ବହୁତ କ୍ୟାରେକ୍ଟର ବିଷୟରେ ବି ଜାଣିପାରୁ, ଆଉ ଆକ୍ଟିଂ ମାନେ କେମିତି କଣ କୋଉଠି କୋଉ ଜାଗାରେ କହିବା କଥା ସେଇଟା ବି ବୁଝିପାରୁ। ଆମେ କେତେବେଳେ କୋଉଠି କାହାର ଅଭିନୟ ଦେଖୁଛନ୍ତି, ସିଏ ଗୋଟେ କାହାଣୀ ହିଁ ଆମକୁ କହୁଛନ୍ତି, ସେଇଟା ବି ଗପ ଆମକୁ କହୁନାହାନ୍ତି? ଆମେ ସିରିଏଲ ଦେଖୁଛନ୍ତି, ସିଏ ଗୋଟେ କାହାଣୀ ଅଡିଏନ୍ସକୁ କହୁନାହାନ୍ତି? ତ ଆମ ପାଖରେ ଧର ଗପ ଅଛି, ଆମେ ସେ ଗପଟାକୁ କହିକି କେମିତି ୱେରେ କହୁଛନ୍ତି, କହିପାରୁଛନ୍ତି ତ? ଜଣେ ସିଏ ଶୁଣୁଛି, ଜଣେ ତାକୁ କେମିତି ଲାଗୁଛି ମୋ ଗପ ଶୁଣିକି? ସେଥିପାଇଁ ବହୁତ ସାରା ଜିନିଷ ପଢିବାକୁ ପଡିବ, ବହୁତ ଭଲ ଭଲ ରାଇଟରଙ୍କ ଲେଖା ପଢିବାକୁ ହବ। ଯଦି ମତେ ଭଲ ଅଭିନୟ କରିବାର ଅଛି, ଭଲ ଭାବରେ ଅଭିନୟ ଜାଣିବାର ଅଛି, ମତେ ବହୁତ ଜିନିଷ ପଢିବାକୁ ହବ, ହେଲା କି?